ଦୁଇ ଦୁଇ ଚାରି ଯିବା ଆମେ ପୁରୀ। ଚାରି ଦୁଇ ଛଅ ଭଲ ପିଲା ହୁଅ। ଛଅ ଦୁଇ ଆଠ ପଢ଼ିବା ଆସ ପାଠ। ଆଠ ଦୁଇ ଦଶ ରଖିବା ଦେଶର ଯଶ। ଦଶ ଦୁଇ ବାର ଘର ଆମ ମନ୍ଦିର। ବାର ଦୁଇ ଚଉଦ ଆକାଶ ନୀଳ ବଉଦ। ଚଉଦ ଦୁଇ ଷୋହଳ ଚାଷୀ କରାଇ ହଳ। ଷୋହଳ ଦୁଇ ଅଠର ଗଛରୁ ଝଡ଼େ ପତର। ଅଠର ଦୁଇ କୋଡ଼ିଏ ଆଖି ଦୁଇଟି ଯୋଡ଼ିଏ।